ଆଜି ମୋ ପୁଅ ଆଉ ମୋ ଭିତରେ ଲାଗିଥିଲା ଜିଦି। ମୁଁ କହିଲି କି ଆଜି ଲଞ୍ଚରେ ବନିବ ମାଛ, କିନ୍ତୁ ସିଏ କହିଲା କି ଆଜି ବନିବ ଚିକେନ୍। ତା ବାବାକୁ ପଚାରିଲା କଣ, ତା ବାବା କହିଲେ କି ମୋ ପୁଅ ଯାହା କହୁଛି ସେଇଆ ହବ ନା, ଆଉ ତମ କଥା କିଏ ଶୁଣୁଛି। ତାପରେ ମୋ ମନଟାକୁ ଭାଙ୍ଗି ଦେଇ ସିଏ କହିଲା ଚିକେନ୍ ନେଇକି ଆସିଲେ ହେରି। ତାପରେ ତାକୁ ରାନ୍ଧିଦେଲି, ରାନ୍ଧିଦେଲା ପରେ ଦେଖାଯାଉଛି ନା ପୁରା ଟିମ୍ ଟିମ୍ ଲାଲ ଲାଲ। ତାପରେ ମୋ ପୁଅ ଯୋଉ ଗୋଟେ କୁକୁର, ସେ ଘରକୁ ପଶୁ ପଶୁ ଯେଉଁ ବାସ୍ନା ହେଲା, ସେ କହିଲା କି ମାମା ଆଜି କ'ଣ ରୋଷେଇ କରିଛୁ। ମୁଁ କହିଲି ଆଜି ଭାତକୁ ମାଛ ହେଇଛି। ନା ଯେ ମାଛ ହେଇନି, ଯେଉଁ ବାସ୍ନାଟା ହେଉଛି ଏଇଟା ଚିକେନ୍ର ବାସ୍ନା ହେଉଛି। ତାପରେ ଯେତେବେଳେ ଭାତକୁ ଚିକେନ୍ ବାଢ଼ି ଦେଲି, ତାକୁ ଦେଖିକି ଯେଉଁ ଖାଇକି ଯେଉଁ ଶାନ୍ତି, ସ୍ୱର୍ଗଠୁ ଶାନ୍ତି ଅଧିକ ଏଇଟା। ତାପରେ ମା ପୁଅ ପେଟେ ନାଦି ଦେଲୁ। ଯେଉଁ ଚିକେନ୍ ଯେଉଁ ରନ୍ଧା ହେଇଥିବ କରେଇ, ସେ କରେଇରେ ଗୋଳେଇକି ଖାଇବାକୁ ମୋ ପୁଅ ବେଶୀ ପସନ୍ଦ କରେ। କାରଣ କରେଇ ଚାରିପଟେ ଯେଉଁ ମସଲା ଲାଗିଥିବ, ତା ଦେହରେ ଭାତଟା ଗୋଳେଇ ଦେବ, କି ଟେଷ୍ଟି ଲାଗିବ। ତାପରେ ଖାଇବା ସାରିଲା ପରେ ମା ମୋ ପୁଅକୁ ସେ ଡାକିଲେ କି ଆସେ ବରା ଆଉ ସିଙ୍ଗଡ଼ା ଖାଇବୁ। ମୋ ପୁଅ କହିଲା କି ନା ପେଟରେ ଆଉ ଜାଗା ନାହିଁ, ଆଉ କି ବରା ସିଙ୍ଗଡ଼ା ଖାଇବି। ମୋ ପୁଅ ଗଲାନି ଖାଇବାକୁ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।